ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବୁଟ ଡାଲିର ପିଆଜି କେମିତି ପ୍ରସ୍ତୁତ କରାଯିବ। ତ ଫାଷ୍ଟ ବୁଟ ଡାଲିକୁ 2-3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ। ତାକୁ ଭଲକି ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖା ହେବ। ତ ମୁଁ ଅଲରେଡ଼ି ରଖିଦେଇଛି। ତା ଦେହରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକିଏ ତା ଦେହରେ ରସୁଣ କିଛି ପକାଇବେ, ଅଦା କିଛି କାଟିକି ପକାଇବେ, ତା ଦେହରେ କିଛି ଲଙ୍କା ପକାଇବେ, କଞ୍ଚା ଲଙ୍କା, ଯେଉଁଟାକି ଟେଷ୍ଟ ଭଲ ଆସିବ। ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେବା। ତ ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ତ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିବେ ବେଶୀ ପାଣି ଦେବେନି। ତ ବେଶୀ ପାଣି ଦେଲେ ଆମକୁ ଛାଣିବା ପାଇଁ ଟିକିଏ ଅସୁବିଧା ହେବ। ତ ସେଇଟାକୁ ଟିକିଏ ଶୁଖା ରଖିବେ। ତା ଦେହରେ ଟିକିଏ କଟା ପିଆଜ, କଞ୍ଚା ପିଆଜ ପକାଇବେ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେନ୍ ତାକୁ ଛାଣିବା ପାଇଁ କଡ଼େଇ ବସାଇବେ। ତ କଡ଼େଇ ମୁଁ ବସାଇ ଦେଇଛି, ତେଲ ଗରମ ଅଛି ପୁରା। ତ ଛାଣିବା ଷ୍ଟାର୍ଟ କରୁଛି ଏବେ। ଏମିତି ଛାଣିବେ, ଆପଣ ତେଲ ଯେତିକି ଦେବେ ସେଇ ପରିମାଣରେ, ସେତିକି ସ୍ପେସ୍ରେ ଆପଣ ପିଆଜିକୁ ଗୋଟା ଗୋଟା କରି ପକାଇବେ। ଦେଖନ୍ତୁ ଛାଣି ହେବାର ଚାଲିଛି, ଛାଣି ହେଉଛି, ତେଲ ଭଲକି ଗରମ ହୋଇଯାଇଛି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ। କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେବାରେ ଲାଗିଛି ଧୀରେ ଧୀରେ। ତ ପୁରା କଲର୍ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ରଖିବେ। ଦେନ୍ ପୁଣି ତାକୁ ଏପଟ ସେପଟ କରିକି ଟିକେ ଭଲକି ଛାଣିବେ। ତ 2-3 ମିନିଟ୍ ପର୍ଯ୍ୟନ୍ତ ଛାଣିବେ, ତାପରେ ହୋଇଯାଇଥିବ। ତ ଦେଖନ୍ତୁ ଆମର ପିଆଜି ଏବେ ପୁରା ରେଡ଼ି। ତ ଆପଣମାନେ ଖାଇବା ପାଇଁ ଆସନ୍ତୁ, ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିବ।